ପୁଣି ଚର୍ଚ୍ଚାରେ ଦୂତି ଚାନ୍ଦ ଗତକାଲି ତାଙ୍କୁ 4 ବର୍ଷ ପାଇଁ ବାସନ୍ଦ କରାଯାଇଥିବା ବେଳେ ଆଜି ସେ କ୍ୟାନ୍ସର ହୋଇଥିବା ଯୋଗୁଁ ମେଡିସିନ୍ ଖାଇବା କଥା କହିଛନ୍ତି ଆମ ସହିତ ଦୂତି ଚାନ୍ଦ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ମ୍ୟାଡ଼ାମ ଦୂତି ଚାନ୍ଦ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଆପଣ କ୍ୟାନ୍ସର ହୋଇଥିବା ଯୋଗୁଁ ମେଡିସିନ୍ ଖାଇବା କଥା କହିଥିଲେ ଏବଂ କାଲି ଆପଣଙ୍କୁ 4 ବର୍ଷ ବାସନ୍ଦ କରାଯାଇଛି କ'ଣ ଦେଖନ୍ତୁ 2022 ମୋର ଯେଉଁ ଇଣ୍ଟରଭ୍ୟୁ ମାନେ ଇଣ୍ଟର ଷ୍ଟେଟ୍ ମିଟ୍ କମ୍ପିଟିସନ୍ କରିଥିଲି ପଟିଆଲାରେ ଅଲମ୍ପିକ୍ ପାଇଁ ତ ସେଇଥି ମୋର ପେନ୍ ଆରମ୍ଭ ହୋଇଥିଲା ମାନେ ଯେଉଁଟା ମୋର ରିଲେଟିଭ୍ କମ୍ପିଟିସନ୍ କଲା ପରେ ମୋର ଗୋଟେ ଜରକ ଲାଗିଥିଲା ସେଠୁ ମୋର ପେନ୍ ଆରମ୍ଭ ହୋଇଥିଲା ସେଠି ସବୁ ଯେଉଁ ଫିଜିଓଥେରାପିଷ୍ଟ ଥିଲେ ତାଙ୍କର ପରାମର୍ଶ ନେଇଥିଲି ସେମାନେ କହିଥିଲେ କି ତୁମକୁ ରେଷ୍ଟ ଦରକାର ଆଉ ଯେହେତୁ କମ୍ପିଟିସନ୍ ନଜଦିକ ଥିଲା 15-20 ଦିନ ହାତରେ ଥିଲା ଟୋକିଓ ଅଲମ୍ପିକ୍ ଯିବାର ତ ମୁଁ ପେନ୍ କିଲର ଖାଇକି ମୁଁ ତା'ପରେ ପ୍ରାକ୍ଟିସ୍ ମଧ୍ୟ କରିଥିଲି ତ ସେଠୁ ରିଟର୍ନ ଆସିଲା ପରେ ମୋର ପେନ୍ ବହୁତ ସିରିୟସନେସ୍ ବଢ଼ିଯାଇଥିଲା ଆଉ ମୁଁ ଚଲାବୁଲା ବି କରିବା ସକ୍ଷମ ହେଲେନି ଏତେ ଦରଜ ହୋଇଥିଲା ତ ତାକୁ ନେଇକି ମୁଁ MRI ଟେଷ୍ଟ କରିଥିଲି MRI ଟେଷ୍ଟରେ ମୋର ବାହାରିଲା କି ଗୋଇନ୍ ପେନ୍ ପ୍ଲସ୍ ମୋର ଲେବଲ 1 କ୍ୟାନ୍ସରକୁ ଆଟାକ୍ଟ ହେଉଛି ବୋଲିକି ଯାହାଦ୍ୱାରା ମୁଁ ଯାହା ଯାହା ମେଡ଼ିସିନ୍ ମୋତେ ମୋର ଫିଜିଓଥେରାପିଷ୍ଟ ମୋତେ ଆଡ଼ଭାଇସ୍ କରିଥିଲା ମୁଁ ତାକୁ କଣ୍ଟିନ୍ୟୁ କରିଥିଲି କିନ୍ତୁ ମୁଁ ସେତେବେଳେ ଜାଣିନଥିଲି କି ସେଗୁଡ଼ାକ ଡୋପିଂରେ ଆସିବ ବୋଲିକି ଆନାବୋଲିକ୍ ଷ୍ଟେରଏଡ୍ ବୋଲି ମୁଁ ଜାଣିନଥିଲି ଆଉ ପର ମୁହୂର୍ତ୍ତରେ ଯେତେବେଳେ ମୋର ପଜିଟିଭ ଭଲ ସାମ୍ପଲ୍ ନେଇଥିଲେ 2022 December 5 ସାମ୍ପଲ୍ ନେଇଥିଲେ ଆଉ 2023 ଯେତେବେଳେ ସେ ମୋତେ ନୋଟିସ୍ ପଠାଇଲେ କି ଆପଣଙ୍କ ବଡ଼ିରେ ଆନାବୋଲିକ୍ ଷ୍ଟେରଏଡ୍ ବାହାରିଛି ବୋଲିକି ତାକୁ ତା'ପରେ ମୁଁ ନେଇକି ତାକୁ ଭେରିଫାଏ କରିଥିଲି ମୋର ଯେତିକ ମୁଁ ସପ୍ଲିମେଣ୍ଟ ଯାହା ଯାହା ଖାଇଥିଲି ସବୁଥିରେ ଭେରିଫାଏ କଲି କି ସେ ଭଳିଆ ସଲ୍ଟ କେଉଁଥିରେ ବାହାରିଲାନି ତା'ପରେ ମ୍ୟାଡ଼ାମଙ୍କୁ ଆଡ଼ଭାଇସ୍ ଯେଉଁ ମେଡ଼ିସିନ୍ ନେଇଥିଲି ପେନ୍ ପାଇଁ ସେଥିରୁ ଆଡ଼ଭାଇସ୍ ମାନେ ଇନକ୍ୱାରି କଲି ଯେ ଜଣାପଡ଼ିଲା କି ଏଇ ସେଇଥିରେ ସଲ୍ଟ ଅଛି ବୋଲି ସେଥିପାଇଁ 2 ସାମ୍ପଲ୍ ଦେଇଥିଲି ମୁଁ ଟେଷ୍ଟ କରିବି 2 ସାମ୍ପଲ୍ ମୋର ରେଜଲ୍ଟ ଆସିଲା ପରେ ଜଣାପଡ଼ିଲା କି ସେଇଥିରୁ ଅଛି ବୋଲିକି ତା'ପରେ ତାକୁ ନେଇକି ମୋର ଓକିଲ ଯିଏ ଅଛନ୍ତି ପାର୍ଥ ଗୋସ୍ୱାମୀ ତାଙ୍କ ଥ୍ରୁରେ ମୁଁ କେସ୍ ଅପିଲ୍ କରିଥିଲି ନାଡ଼ାର ଅଫିସ୍ରେ ତା'ପରେ ସେଇଠୁ ମୋର ଯାହା ଯାହା ସେମାନେ ଡକୁମେଣ୍ଟ ମାଗିଥିଲେ ମୁଁ ସବୁ ସବମିଟ୍ କରିଥିଲି କିନ୍ତୁ ତା'ର ଫାଇନାଲ୍ ହିୟରିଂ ଥିଲା June 13 ତ କିନ୍ତୁ ତା'ର ଫାଇନାଲ୍ ହିୟରିଂ ଯେଉଁ ଅର୍ଡ଼ର୍ଟା ଯେଉଁ ଗତକାଲି ରାତିରେ ମୋ ପାଖକୁ ଆସିଛି ମେଲ୍ରେ ତ ସେଟା ତ 25 ପୃଷ୍ଠାର ଲେଖା ଆସିଛି ତାକୁ ତ ମୋ ଦ୍ୱାରା ପଢ଼ିକି ସକ୍ଷମ ନୁହେଁ ମୋ ଦ୍ୱାରା ହେବ ସକ୍ଷମ ନୁହେଁ ସେଟା ଓକିଲଙ୍କର କାମ ଓକିଲ ଦ୍ୱାରା ପଢ଼ିକି ମୋତେ ଅନୁଗତ କରିବି କେଉଁ ପରିପ୍ରେକ୍ଷୀରେ ମୋତେ 4 ବର୍ଷ ବ୍ୟାନ୍ ଦିଆହେଇଛି ଆଉ ମୁଁ ବି ଏଜେଣ୍ଟ ଯେ କ'ଣ ପାଇଁ ମୋତେ 4 ବର୍ଷ ବ୍ୟାନ୍ ଦିଆଗଲା ଓକିଲ କ'ଣ ପଢ଼ିକି ଆପଣ ସ୍ପଷ୍ଟ ଦେଲେଣି ଓକିଲ ତ ଏଯାଏଁ ସ୍ପଷ୍ଟ କରିନାହାନ୍ତି କେଉଁଟା କ'ଣ କମି ରହିଛି ବୋଲିକି ନାଡ଼ାଙ୍କ ଥ୍ରୁରୁ ଯାହା ଯାହା ସେ ନୋଟିସ୍ କରିଛନ୍ତି ତା'ର ଜବାବ ରଖିବା ପାଇଁ 21 ଦିନ ସମୟ ଦିଆହେଇଛି ସେଟା ତାକୁ ଆମେ ରିଫାଇଲ୍ କଲେ ଯାଇକି ଜଣାପଡ଼ିବ ଏବେ ଯେଉଁ କଥା ଆଲୋଚନା ହେଉଛି କି କ୍ୟାନ୍ସର ହେଇଥିଲା ବୋଲି ଆପଣ ମେଡ଼ିସିନ୍ ଖାଇଥିଲେ କ୍ୟାନ୍ସର କେଉଁ ଷ୍ଟେଜ୍ରେ ଥିଲା କ୍ୟାନ୍ସର ବେଶୀ ବଡ଼ ଷ୍ଟେଜ୍ ନଥିଲା ଲେବଲ 1 ଥିଲା କାରଣ ମୋର ଗୋଇନ୍ ପେନ୍ଟା ବଢି ବଢି ସେ ଟେଷ୍ଟୋଷ୍ଟେରୋନକୁ ଆଟାକ୍ କରିଥିଲା ଯାହାଦ୍ୱାରା ଲେବଲ 1 ଆଟାକ୍ କରିଥିଲା ଆଉ ସେଇ ସମୟରେ ଯଦି ମୁଁ ଅଧିକା କମ୍ପିଟିସନ୍ କରିଥାନ୍ତି ବେଶୀ ପରିଶ୍ରମ କରିଥାନ୍ତି ହୁଏତ ସେଇଟା ଆହୁରି ବଢ଼ିଥାନ୍ତା ଯାହାଦ୍ୱାରା ମୁଁ ସେଇ ସମୟ ଷ୍ଟପ୍ କରିଦେଇଥିଲି ଖେଳ ଷ୍ଟପ୍ କରିଦେଇଥିଲି ଆପଣ ଦେଖିବେ 2022 November ମାସରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କମ୍ପିଟିସନ୍ ମୁଁ ଭାଗ ନେଇନି ଆଉ ତା'ର ଟ୍ରିଟ୍ ମଧ୍ୟ ମୁଁ କରୁଛି ଦେଶୀ ହିସାବରେ ଯେଉଁ ମେଡ଼ିସିନ୍ ଆମର କଞ୍ଚା ହଳଦୀ ଖାଉଛି ଆମର ଶୁଣ୍ଠି ହେଲା ଗୋଲମରିଚ ଗୁଣ୍ଡ ପିମ୍ପିଲି ସବୁ ଗୁଣ୍ଡର ଆମର ଦେଶୀ ଜିନିଷ ଯାହା ମେଡ଼ିସିନ୍ ଅଛି ଜଡ଼ିବୁଟି ତାକୁ ମଧ୍ୟ ମୁଁ ୟୁଜ୍ କରୁଛି ଆପଣ କାଲି ଏ କ୍ୟାନ୍ସର କଥା ଚିତ୍ର ସାମ୍ନାକୁ ଆସିଲା ଆ ପୂର୍ବରୁ ଆପଣ ସେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ନା ନାହିଁ ଏ ରୋଗ ବିଷୟରେ ନା ଏଇ ବିଷୟରେ ତ ମୁଁ ଅଲରେଡ଼ି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆଲୋଚନା କରିଥିଲି ଯାହା ଯାହା ଡକୁମେଣ୍ଟ ମାଗିଥିଲେ ମୁଁ ତାଙ୍କୁ ସବମିଟ୍ ମଧ୍ୟ କରିଥିଲି କିନ୍ତୁ ଏତିକି ଫରକ ଏଇଟା ଆଉ କିଛି କହିଥିଲେ କି ନା ନା କ୍ରାଇଟେରିଆ ନା ନା କ୍ରାଇଟେରିଆ କିଛି ନାହିଁ ଯାହା ଯାହା ମୋର ଦ୍ୱାରା ହୋଇଥିଲା କେଉଁ ପରିପ୍ରେକ୍ଷୀରେ ଏ ମେଡ଼ିସିନଟା ଦେହରୁ ଆସିଥିଲା ସେଇଟା ମୁଁ ତାଙ୍କୁ ସବମିଟ୍ କରିଥିଲି ମୋ ଓକିଲ ଜାଣନ୍ତି ସେ ନାଡ଼ା ଟିମ୍ ଯେଉଁମାନେ ହିୟରିଂ ଲିଷ୍ଟରେ ଯେଉଁମାନେ ଥିଲେ ମେମ୍ବର ସେମାନେ ବି ଜାଣିଛନ୍ତି ଜଷ୍ଟ ପବ୍ଲିକ୍ ଜାଣିନଥିଲେ କି ମୋତେ କ୍ୟାନ୍ସର ହୋଇଥିଲା ବୋଲି କାରଣ ସେଟା ମୁଁ କାହାକୁ କହିନଥିଲି ତ ପରବର୍ତ୍ତୀ ସମୟରେ ଯେତେବେଳେ ନାଡ଼ାଙ୍କ ତରଫରୁ ନୋଟିସ୍ ଆସିଛି କି ତୁମେ ଯେଉଁ ମେଡ଼ିସିନ୍ ନେଇଥିଲେ ସେଥିରୁ ଆସିଛି ସେଥିପାଇଁ ମୁଁ କହିଲି କି ମୋର ଲେବଲ 1 ହୋଇଥିଲା ବୋଲିକି ଆପଣଙ୍କୁ ତ 21 ଦିନ ସମୟ ଦିଆଯାଇଥିଲା ତା ଭିତରେ ପୁଣି ଆପଣ ଆବେଦନ କରିଥିଲେ ନା ନାହିଁ 21 ଦିନ ହେଲାଣି କ'ଣ କାଲି ବି ଆସିଛି କାଲି ଗତରାତିରେ ମେଲ୍ ଆସିଛି ଏବେ 21 ଦିନ ଆଜିକି ଲଗେଇ 2 ଦିନ ହେଲା ଆପଣ ଚେଷ୍ଟା କରିବେ କି 21 ଦିନ ଭିତରେ କି ଫାଷ୍ଟରୁ ସେଇ କଥା କହିଲେ ମୁଁ ଓକିଲ ତାକୁ ପ୍ରଥମେ ପଢ଼ିବେ ଭେରିଫାଇ କରିବେ କ'ଣ ଅଛି କ'ଣ କ'ଣ ଡକୁମେଣ୍ଟ ଦରକାର ସେଇଟା ଓକିଲଙ୍କ କାମ ଏବେ ଯେଉଁ କଥା କୁହାଯାଉଛି 21 ଦିନ ସରିବା ପରେ ଯଦି ସମାଧାନ ନହେଲା ପୁଣି ଯଦି 4 ବର୍ଷ ପାଇଁ ଦୂତି ଚାନ୍ଦ ବାସନ୍ଦ ହୁଅନ୍ତି ତାହେଲେ ଖେଳର ଅଭ୍ୟାସକୁ ଜାରି ରଖିବେ ନା ପୁଣି ଦୂତି ଚାନ୍ଦ କ'ଣ କରିବେ ସେଇଟା ତ ଏଯାଏଁ କିଛି ଫାଇନାଲ୍ ହେଇନି ଯେହେତୁ 21 ଦିନ ଏବେ ଏଯାଏଁ ହେଇନି କି କୌଣସି ପ୍ରକାର କେସ୍ ବି ରିଫାଇନ୍ ହେଇନି କି ଦଣ୍ଡାଦେଶ ବି ଏଯାଏଁ ମୋର କିଛି ଫାଇନାଲ୍ ହେଇନି ତ ଏବେ ମେନ୍ ଫୋକସ୍ ହେଉଛି ମୋତେ କେମିତି ଦଣ୍ଡାଦେଶରୁ ମୁକ୍ତି ହେବାର ଅଛି ପୁଣି ଟ୍ରାକ୍କୁ ଫେରିବାର ଅଛି ଆଉ ମୋର ପୁରା ବିଶ୍ୱାସ ମୁଁ ଟ୍ରାକ୍କୁ ଫେରିବି କାରଣ ମୁଁ ଜାଣିଶୁଣି କୌଣସି ପ୍ରକାର ଭୁଲ ପଦକ୍ଷେପ ନେଇନି କୌଣସି ପ୍ରକାର ସ୍ପୋର୍ଟସର ପର୍ଫମାନ୍ସ ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ ମେଡ଼ିସିନ୍ ମାନେ ନିଶା ଦ୍ରବ୍ୟ ମୁଁ ୟୁଜ୍ କରିନାହିଁ ଆଉ ଯେଉଁଥିପାଇଁ ହେଇଥିଲା ପେନ୍ ପାଇଁ ପରବର୍ତ୍ତୀ ସମୟ ଯେଉଁଟା ଜଣାପଡ଼ିଲା କି ମୁଁ ପେନ୍ ପାଇଁ ନେଇଥିଲି ସେଇଟା ହେଇଛି ପୂର୍ବରୁ ଜାଣିଥାନ୍ତେ ମେଡ଼ିସିନ୍ ଏମିତି କରୁଛି ତାହେଲେ ତା ଦୂରେଇ ରହିଥାନ୍ତେ ନିଶ୍ଚିତ ଭାବେ ଯଦି ଜାଣିଥାନ୍ତି ମୁଁ ଯେହେତୁ ଗୋଟେ କ୍ରୀଡ଼ାବିଦ୍ୟାରେ କେବେ ବି ଏଭଳିଆ ମେଡ଼ିସିନ୍ କେବେ ୟୁଜ୍ କରିନଥାନ୍ତି ଯଦି ଜାଣିଥାନ୍ତି ଆଉ ଯିଏ ବି ମୋତେ ଆଡ଼ଭାଇସ୍ କଲା ସିଏ ବି ଯଦି ମୋତେ ଇଣ୍ଡାଇରେକ୍ଟ ବି କହିଥାନ୍ତି କି ନା ଏଥିରେ ଆନାବୋଲି ଷ୍ଟେଡିୟମ୍ ଅଛି ତୁ ନବୁ କି ନାହିଁ ରିକ୍ସ ନବୁ କି ନାହିଁ ଯଦି ମୋତେ ଇଣ୍ଡାଇରେକ୍ଟ ବି କହିଥାନ୍ତି ମୁଁ ମନା କରିଥାନ୍ତି କାରଣ ମୁଁ ଯେହେତୁ ଗୋଟେ ଖେଳାଳି ଏତେ ଦିନର ପରିଶ୍ରମ କରି ମୁଁ ମୋର ଫ୍ରେମ୍ ବନେଇଛି ତାକୁ ମୁଁ ଏତେ ଗୋଟେ ସେକେଣ୍ଡରେ କ'ଣ ବ୍ୟବଧାନ କରିବା ପାଇଁ ଚାହିଁବି
ପ୍ରସ୍ତୁତି ଜାରି ରହିବ କ'ଣ? ପ୍ରସ୍ତୁତି ତ ଜାରି ରହିଛି, ଯେବେଠୁ ମୋର ବ୍ୟାନ୍ ଲାଗିଛି ସେବେଠୁ ମଧ୍ୟ ମୁଁ ପ୍ରସ୍ତୁତି କରୁଛି। ଆପଣ ମୋ ରିଲ୍ ହେଉ କି ମୋର ଫେସବୁକ୍ ଆପଣ ଦେଖୁଥିବେ, ପ୍ରତି ମୁହୂର୍ତ୍ତରେ ଭିଡ଼ିଓ ଅପଲୋଡ଼ କରୁଛି। ପ୍ରସ୍ତୁତି ମୋର ଜାରି ରହିଛି ମାନେ ରହିବ, କିନ୍ତୁ ମେନ୍ ହେଉଛି ଯେଉଁ ଟ୍ରାକ୍ରେ ମୋତେ ବାଛନ୍ଦ କରାଯାଇଛି କି କମ୍ପିଟିସନ୍ ଲଢ଼ିପାରିବନି, ତା ପ୍ରତି ମୁଁ ନିଶ୍ଚିତ ଭାବେ ମୁଁ ଏଥର ବିଚାରକୁ ନେବି। ଆଉ ଇଏ ତ ବହୁତ ବଡ଼ ଇସ୍ୟୁ, ଆଉ ନିଶ୍ଚିତ ଭାବେ ମୁଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସାହାଯ୍ୟ ଲୋଡ଼ିବି। ଯଦି ସେମାନେ ମୋତେ ଠିକ୍ ଟାଇମ୍ ମୋତେ ସପୋର୍ଟ କରିବେ, ସହଯୋଗ କରିବେ, ତାହେଲେ ହୁଏତ ଏ ବ୍ୟାନ୍ ହଟିଯିବ, ମୁଁ ପୁଣି ଟ୍ରାକ୍କୁ ଫେରିକି ରାଜ୍ୟ ପାଇଁ ଦେଶ ପାଇଁ ଖେଳିପାରିବି। ନିହାତି ଭାବରେ ଆମ ସହିତ ଥିଲେ କ୍ରୀଡ଼ାବିତ୍ ଦୁତି ଚାନ୍ଦ। କହୁଥିଲେ କିପରି ଭାବରେ ଏଇ ଯେଉଁ ଇନ୍ସିଡେଣ୍ଟଟି ଘଟିଯାଇଛି ଏବଂ ଏବେ ଯେଉଁ 21 ଦିନର ମହଲତ ଦିଆଯାଇଛି, ତାରି ଭିତରେ କିପରି ଭାବରେ ଆଗକୁ ଅଗ୍ରସର ହୋଇ ଏ କେସ୍ର ସମାଧାନ କରିବେ ଏବଂ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରିବେ କିପରି ଭାବରେ ସହଯୋଗରେ ହାତ ବଢ଼ାଇଲେ ପୁଣି ଥରେ ଟ୍ରାକ୍କୁ ଫେରିବେ ଦୁତି ଚାନ୍ଦ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ଅଭିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।